ମୁଁ ଆଜି ଆସିଛି ବଗଳକୁ ବ୍ଲଗ୍ ବନେଇବାକୁ। ଦେଖନ୍ତୁ ଆମ ବଗଳ କେମିତି ଭିତରୁ ପାଣି ବାହାରୁଛି। ଦେଖନ୍ତୁ ଆମ ବଗଳର ସିନେମାଟିକ୍ ଭିଡ଼ିଓଟି। ଆମର କୁଡ଼ିଆଟି ସେପଟେ ରହିଛି और से पाखରେ ବି ଗୋଟେ ଅଛି। ଦେଖନ୍ତୁ ଆମ ବଗଳରେ କ'ଣ କ'ଣ ଲଗାଇଛୁ। ଫସଲ ଗୁଡ଼ିକ ବର୍ତ୍ତମାନ ଟିକେ ବଡ଼ ବଡ଼ ହେଇଛନ୍ତି ଦେଖିପାରୁଥିବେ। ହ୍ୟାଲୋ ଗାଇସ୍, ଆମେ ଗରିବ ତେଣୁକରି ଆମେ ବଗଳ କରିଛୁ, ବଗଳ ଜଗାଇଛୁ।